ଆଲୋକରେ ସଜେଇ ହେଉଛି ଉତ୍କଳ ଗୌରବଙ୍କ ସ୍ମୃତିପୀଠ। ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ଏହା ପୂର୍ବରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସାରିବାକୁ ରହିଛି ଲକ୍ଷ୍ୟ। 75 ଲକ୍ଷ ଟଙ୍କା ବ୍ୟୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପାଚେରୀ, ମୁଖ୍ୟ ପ୍ରବେଶ ପଥ, ପାନୀୟ ଜଳ ବ୍ୟବସ୍ଥା, ଲ୍ୟାଣ୍ଡସ୍କେପିଂ, ଅତ୍ୟାଧୁନିକ ଆଲୋକୀକରଣ ସହ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ କାନ୍ଥରେ ହୋଇଛି ଚିତ୍ରକଳା। ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମେୟର ଓ କମିଶନର। ଏଇଟା ଓଡ଼ିଶାର ଗର୍ବ ଆଉ ଗୌରବର ମାଟିର ପରିଚୟ ମଧୁବାବୁଙ୍କ। ଏଇଟା ହେଉଛି ସ୍ମୃତିପୀଠ, ସମାଧିପୀଠ ବା ସ୍ମୃତିପୀଠ। ଆକୁ ନୂଆ ରୂପରେଖରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ଜାରି ରଖିଥିଲେ। ଦେଖିବେ ତାଙ୍କର ଜନ୍ମ ମାଟିକୁ କିଭଳି ଭାବରେ ନୂଆ ରୂପରେଖରେ ତିଆରି କରିଛନ୍ତି, ସେମିତି ଏଠି ସମାଧିପୀଠକୁ ନୂଆ ରୂପରେଖରେ କରିବା ପାଇଁ ଗତ ବର୍ଷଠୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏ କାମ ଆସନ୍ତା ଫେବୃଆରୀ 4 ତାରିଖ ଭିତରେ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିବ। ଅନରେବୁଲ ମେୟର, ଚେୟାରପର୍ସନ, ଓଡ଼ିଶାସୀଙ୍କ ସହିତ ଆଜି ଆମେ ଭିଜିଟ୍ କରିଥିଲୁ। କାମ ତ ଫୁଲ୍ ଫ୍ଲେଜେଡ୍ ଚାଲିଛି, ଯେମିତି ଅଲରେଡ଼ି ମେୟର ବ୍ରିଫ୍ କଲେ ତ ଫୁଲ୍ ସ୍ପିଡ଼ରେ କାମ ଚାଲିଛି। ଆଣ୍ଡ ଟାର୍ଗେଟ୍ କରାଯାଇଛି କି 4th ପୂର୍ବରୁ ଯେଉଁ ଧାର୍ଯ୍ୟ ଡେଟ୍ ଅଛି କାମଟି ସରିବ। ଆଣ୍ଡ ଯାହା ବି କିଛି ଫର୍ଦର ଛୋଟ ମାନେ ଓଭରଅଲ୍ ଏରିଆର ବି ଡେଭଲପମେଣ୍ଟ ବିଷୟରେ ଆଲୋଚନା ଆଜି ହେଲା, ତ ଆଗାମୀ ଦିନରେ ତାକୁ ବି ପର୍ଯ୍ୟାୟକ୍ରମେ ମାନେ ହାତକୁ ନିଆଯିବ। ଆଣ୍ଡ ତତ୍ ସହିତ ବଟ୍ ଇମିଡିଏଟ୍ ଟାର୍ଗେଟ୍ ରହିଲା କି ଆମେ କେମିତି ସ୍ମୃତିପୀଠରେ କାର୍ଯ୍ୟଟି ସମ୍ପନ୍ନ କରିବୁ। ଉତ୍କଳ ଗୌରବ ମଧୁବାବୁଙ୍କ ସ୍ମୃତିପୀଠର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲା ମଧୁସ୍ମୃତି ମଞ୍ଚ। ତେବେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଗତବର୍ଷ ଫେବୃଆରୀ 4 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଯାହାର ଦାୟିତ୍ୱ ଓଏସ୍ଆଇସିକୁ ହସ୍ତାନ୍ତର କରିଥିଲା କଟକ ମହାନଗର ନିଗମ। ତେବେ ସ୍ମୃତିପୀଠକୁ ଥିବା ରାସ୍ତାକୁ ସ୍ମାର୍ଟ ରୋଡ଼ରେ ପରିଣତ କରିବା ସହ ଡ୍ରେନେଜ୍ ବ୍ୟବସ୍ଥା ଓ ଏହାକୁ ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ସାମିଲ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ ଦିନରୁ ଦାବି ଥିଲା ଯେ ଇଏ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଆକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଏ କାର୍ଯ୍ୟକୁ ହାତକୁ ନେବା ପାଇଁ, ଏବଂ ସୌଭାଗ୍ୟର ବିଷୟ ଆମର ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମକୁ CMC ମାନ୍ୟବର ମେୟର ଏ କାର୍ଯ୍ୟଟି ଆମକୁ ଦାୟିତ୍ୱ ଦେଲେ କରିବା ପାଇଁ। ଇଏ ଅତ୍ୟନ୍ତ ଆମର ଗୌରବର ବିଷୟ ଯେ ମଧୁବାବୁଙ୍କର ସ୍ମୃତିପୀଠରେ ଆମେ କିଛି କାର୍ଯ୍ୟରେ ଲାଗିପାରିଲୁ। ଦେଖନ୍ତୁ, ଯେଉଁ ଲୋକ ପାଇଁ ଆଜି ଏ ଓଡ଼ିଶାର ଆମେ ପହଚାନ ହେଇଛୁ, ଉତ୍କଳର ମାନେ ବିନ୍ଧାଣୀ, ଉତ୍କଳମଣି ପଗଡ଼ି ପୁରୁଷ ଗୋପବନ୍ଧୁ ଦାସଙ୍କର ଇଏ ଆଜି ମଧୁବାବୁଙ୍କର ଯେଉଁ ଇଏ, ତେଣୁକରି ଏ ଜାଗାରେ ଉନ୍ନତି ଯାହା ହଉ ହେଇଛି, ଦେ ରାୟ ଦୁରୁସ୍ତା କଥାରେ କହନ୍ତି, ଆମର ଯେଉଁ ଡେଭଲପମେଣ୍ଟ ଓଏସ୍ଆସି କରୁଛି, ମ୍ୟୁନିସିପାଲିଟି ୟାକୁ ମେଣ୍ଟେନାନ୍ସ କରିବ ଏବଂ ୟାକୁ ଗୋଟେ ହେରିଟେଜ୍ର ଯେଉଁ ମାନ୍ୟତା ଦିଆଗଲା, ଏଇଟାକୁ ଆମେ ବହୁତ ଖୁସି। ଏ ଅଞ୍ଚଳର ବିକାଶ ହେବ ଆଉ ଏଇଟାକୁ ମେଣ୍ଟେନ୍ କରିବା ପାଇଁ ମ୍ୟୁନିସିପାଲିଟି ଏବଂ ୟାଙ୍କର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏମାନଙ୍କ ଜଏଣ୍ଟ ଏଫର୍ଟରେ ଏଇଠି ହେବା ଦରକାର। ସ୍ମୃତିପୀଠର ବିକାଶ ହେଉଥିବା ବେଳେ କେବେ ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ଏହାକୁ ସ୍ଥାନ ମିଳୁଛି ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।